ଜଗନ୍ନାଥ। ଜ୍ୟୋତିର୍ବିଦ ଡକ୍ଟର ପ୍ରମୋଦ ପାତ୍ର, ନ୍ୟୁଜ୍ 9 ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛୁ। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାତି ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ୍ ତ୍ରିଲୋକେଶ ଖିଲେଶ୍ୱରୀ। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଦେଖନ୍ତୁ, ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିବ, ଜ୍ୟୋତିଷ ଶାସ୍ତ୍ର ବିଷୟରେ ତ ବିଭିନ୍ନ ଏପିସୋଡରେ ବିଭିନ୍ନ କଥା କହିଛି। ଆଜିକାଲି ଭୌତିକ ଦୁନିଆରେ ସମସ୍ତଙ୍କ ଘରେ ଆଜ୍ଞା ରାମାୟଣ, ମହାଭାରତ, ଆଜିକାଲିର ରାଜନୈତିକ ସ୍ଥିତି, ଅବସ୍ଥିତି, ପରିସ୍ଥିତି, ମୁଖ୍ୟ ଜିନିଷ ହେଲା ଶତ୍ରୁ। ଆଗ ଥିଲା, ସେଥିପାଇଁ ଭଗବାନ ମର୍ତ୍ତ୍ୟପୁରକୁ ଆସିଥିଲେ, ଅସୁରମାନଙ୍କୁ ନିପାତ କରିଥିଲେ କେବଳ ଶତ୍ରୁତା ପାଇଁ। ଆଉ ସମସ୍ତଙ୍କର ଗୋଟିଏ କମ୍ପ୍ଲେନ୍, ଯେତେବେଳେ କାମ ହେବନି, ପ୍ରତିବନ୍ଧକ ହେବ, ଆଜ୍ଞା ମୋର ଗୁପ୍ତ ଶତ୍ରୁ ପରି ଲୋକ ଲାଗିଛନ୍ତି ଆଜ୍ଞା, ମୋର କିଛି ହେଉନି ଆଜ୍ଞା। ଜ୍ୟୋତିଷକୁ ପଚାରିବେ, ଆଉ କାହାକୁ ପଚାରିବେନି। କିନ୍ତୁ ଶତ୍ରୁତା କଥା ଜ୍ୟୋତିଷ ଶାସ୍ତ୍ରରେ ଉଲ୍ଲେଖ ରହିଛି। କେମିତି ଜାଣିବେ ମୁଁ ମୋର ଉପସ୍ଥାପନା ଠିକ୍ ନା ନାହିଁ? ତାକୁ କେମିତି ଗ୍ରହଣ କରିବେ? ଯେଉଁ ଜ୍ୟୋତିଷ କୁଣ୍ଡଳୀ ଭିତରେ ଯେଉଁ 12ଟା ଘର ରହିଛି, ଷଷ୍ଠ ଘର ହେଲା ଶତ୍ରୁ, ଋଣ, ରୋଗ, ଉପାର୍ଜନର ପନ୍ଥା, ସୋର୍ସ ଅଫ୍ ଇନକମ୍ ଷଷ୍ଠ ଘରୁ। ତ ପ୍ରାଞ୍ଜଳ ଭାବେ ଆପଣଙ୍କୁ ବିଭିନ୍ନ ଏପିସୋଡରେ କହିବି, କିନ୍ତୁ ଆମେ ଶତ୍ରୁ କଥା ଆଲୋଚନା କରିବା। ଶତ୍ରୁକୁ ଆପଣ ଜାଣିବା ଦରକାର ନାହିଁ ଆଜ୍ଞା, ଫଟୋ ରଖିବା ଦରକାର ନାହିଁ ଆଜ୍ଞା। ଆପଣ ଅଟୋମେଟିକ୍ ଜାଣିଯିବେ, ସ୍ୱତଃପ୍ରବୃତ୍ତ ଭାବେ ଜାଣିବେ ଯେ ସିଏ ମୋର ଶତ୍ରୁତା। ତାହେଲେ ଶତ୍ରୁର ସଂଜ୍ଞା, what is the concept of enemy? How can you identify your enemy? ଶତ୍ରୁର ସଂଜ୍ଞା, ଏ ପର୍ସନ୍, ଷଷ୍ଠ ଘରୁ ନେବେ ଆଜ୍ଞା, a person who is not competent enough tolerating others' prosperity and development became envious, as a result of which became enemy. ଯିଏ ଅନ୍ୟର ଉନ୍ନତି, ପ୍ରଗତି, ସମୃଦ୍ଧିକୁ ସହ୍ୟ କରିପାରେ ନାହିଁ, ପରଶ୍ରୀ କାତରତାରେ ପରିଣତ ହୁଏ, ଫଳରେ ସେ ଶତ୍ରୁତା ଆଚରଣ। ଏକଦମ ସରଳ କଥା ଆଜ୍ଞା। ଜାତକର ଷଷ୍ଠ ଘରୁ ନେବା। ଆଉ ଆପଣ କହୁଛନ୍ତି ଏକା ରାଶି ହେଲେ ରାଜଜୋଟକ। ମୁଁ ସେଥିରେ ଏକମତ ହେଇପାରିବିନି ଆଜ୍ଞା, କ୍ଷମା କରିବେ। କାହିଁକି ଏକା ରାଶି? ନା, ନାର ପ୍ରଥମ ଅକ୍ଷର ହେଲେ ରାଶି ଆଜ୍ଞା। ରାରୁ ରାମ, ରାରୁ ରାବଣ, କରୁ କୃଷ୍ଣ, କରୁ କଂସ, ଏମାନେ କଣ ମିତ୍ର? ରାଜଜୋଟକ କହୁଛନ୍ତି ଜ୍ୟୋତିଷ ଶାସ୍ତ୍ରରେ ଏକା ରାଶି ହେଲେ। କିନ୍ତୁ ଶାସ୍ତ୍ର ଅନୁମୋଦିତ କଥା ହେଲା କାର୍ଯ୍ୟକଳାପ, ଚିନ୍ତାଧାରାକୁ ନେଇ। ଯିଏ ଅନ୍ୟର ଉନ୍ନତି, ପ୍ରଗତି, ସମୃଦ୍ଧି କ୍ଷେତ୍ରରେ ପରଶ୍ରୀ କାତରତା ଯୋଗୁଁ ଶତ୍ରୁତା ଆଚରଣ କରେ, ତାକୁ ଶତ୍ରୁର ସଂଜ୍ଞା ଦିଆଯାଇଛି। ପ୍ରତ୍ୟେକ କ୍ଷେତ୍ରରେ ଆପଣ ଯାଆନ୍ତୁ, ଓକିଲାତିକି ଦେଖିବେ, 395 ଡକାୟତି, ଜଣେ ପାଞ୍ଚ ଜଣ ଥିବେ, ଜଣେ କମିଗଲେ ରୋବେରୀ। ସେମିତି ଆପଣ କେମିଷ୍ଟ୍ରି ପାଠକୁ ଯାଆନ୍ତୁ, ବ୍ରାଉନିସ୍ ରିଙ୍ଗ ଆସିଲା କେମିଷ୍ଟ୍ରି ପାଠକେ, ନାଇଟ୍ରେଟ୍ ବୋଲି ସାଲ୍ଟ କହିବେ। ତେଣୁ ଶତ୍ରୁକୁ ଜାଣିବା ପାଇଁ ମଧ୍ୟ ସାତଟା ଇନଗ୍ରେଡିଏଣ୍ଟସ୍ ଅଛି। ମୁଁ ଉପସ୍ଥାପନା କରିବି ଗୋଟିଏ ପରେ ଗୋଟେ, ଜ୍ୟୋତିଷ ଶାସ୍ତ୍ର ମାନେ ନିର୍ଭରଶୀଳ ଭାବରେ ଆପଣଙ୍କୁ କହିବି। ସେଥିରୁ ମୋର ଆତ୍ମବିଶ୍ୱାସ, ଯଦି ଆପଣ ଗବେଷଣାତ୍ମକ ପରିସର ଭିତରେ ଅଛନ୍ତି, ଗୋଟିଏ ହେଲେ ମଧ୍ୟ ତାକୁ ଡିଲିଟ୍ କରିପାରିବେନି, ପ୍ରତ୍ୟାଖ୍ୟାନ କରିପାରିବେନି। କିନ୍ତୁ ଅଧିକାର ଅଛି ଆଜ୍ଞା। 7 ନମ୍ବରଟା ଆପଣ ଯେଉଁ କହିଲେ, 1 ନମ୍ବରକୁ ଆଣନ୍ତୁ, 3 ନମ୍ବରଟା ଆଜ୍ଞା 5 ନମ୍ବରକୁ ନିଅନ୍ତୁ, 5 ନମ୍ବରଟା ଆଜ୍ଞା, you can change the chronological number। କ୍ରମିକ ସଂଖ୍ୟାକୁ ଅଦଳ ବଦଳ କରିବେ, କିନ୍ତୁ ଗୋଟାକୁ ବି ବାଦ ଦେଇପାରିବେନି। ହେଲେ ତାହେଲେ ଜାଣିବା କେମିତି? ମୁଁ ତ ଆପଣଙ୍କୁ ଶତ୍ରୁର ସଂଜ୍ଞା କହିଲି। କ'ଣ ସେ ସାତଟା? ଆପଣ ହସିବେନି କି ମୁଁ ଆପଣଙ୍କୁ ବିପଦ କାମ କରୁନି, ଆପଣଙ୍କୁ ଉପସ୍ଥାପନା କରୁଛି। କାହିଁକିନା ମୁଁ ଯେଉଁ ଉପସ୍ଥାପନା କହିବି, ଆପଣ ଆଉ ଆପଣଙ୍କୁ ମାନେ ଭୁଲ ଚିନ୍ତାଧାରା ଦେଉଛନ୍ତି। କାହିଁକିନା ପ୍ରଥମ କଥା କହି ଭାଇ ଭଗାରୀ, ଆପଣ ହସିବେ, ଆଉ ପ୍ରମୋଦ ବାବୁ ଭୁଲ କଥା କହୁଛନ୍ତି। ଭାଇ ଭଗାରୀ ଆଜ୍ଞା, କ୍ଷମତା ପାଇଁ କ'ଣ ନଉଛି ଆଜ୍ଞା? ହତ୍ୟା କରାଯାଉଛି, ସବୁ କରାଯାଉଛି। କଠଉ ଧରିକିରି ଭରତ ପୂଜା କଲେ, ଆପଣ କହୁଛନ୍ତି ଭାଇ ଭଗାରୀ। ଆପଣଙ୍କ କଥା ଠିକ ଆଜ୍ଞା। ଆଉ ଦି ପୃଷ୍ଠା ଓଲଟାନ୍ତୁ ଆଜ୍ଞା। ବିଭୀଷଣ ରାମଙ୍କ ସହିତ ହାତ ମିଶେଇଲେ, ରାବଣର ନିପାତ କରାଇଲେ। କାରଣ ଆଜିକାଲି ପ୍ରତ୍ୟେକ ଘରେ ବିଭୀଷଣଙ୍କ ସଂଖ୍ୟା ଅଧିକ, ଭରତଙ୍କ ସଂଖ୍ୟା ନାହାନ୍ତି। ତେଣୁ ପ୍ରଥମ ଶତ୍ରୁ ହେଲା ଭାଇ ଭଗାରୀ। ଏଥିରେ ତିଳେ ମାତ୍ର ସନ୍ଦେହ କରିବେ ନାହିଁ, କାହିଁକିନା ସମ୍ପତ୍ତିର ଅନ୍ୟ ନାମ ହେଲା ବିପତ୍ତି। ଦ୍ୱିତୀୟକୁ ଆସିବେ ଆଜ୍ଞା। ସେଇ ଜ୍ୟୋତିଷ ଶାସ୍ତ୍ର ଷଷ୍ଠ ଘରୁ ଦୁଇ ପଡ଼ୋଶୀ, ଡାହାଣ ପଟା ପଡ଼ିଶା, ବାମ ପଟ ପଡ଼ୋଶୀ। ଆପଣ ମଧ୍ୟ ଏଥିରେ ପରିହାସ କରୁଥିବେ, ମୁଁ ଯାହା ଭାବୁଛି। ପ୍ରମାଣିକ ତଥ୍ୟ ନହେଲେ ଆପଣ କାହିଁକି ମୋତେ ବିଶ୍ୱାସ କରିବେ? Enemy's enemy is a friend. ଶତ୍ରୁର ଶତ୍ରୁ ଆପଣଙ୍କର ମିତ୍ର। ଆପଣଙ୍କର ଡାହାଣ ପଟ ପଡ଼ିଶା ଶତ୍ରୁ, ତା ପଡ଼ିଶା ଘର ଆପଣଙ୍କ ଘର ସହିତ ସୁସମ୍ପର୍କ ରଖିବ, କାହିଁକିନା ଆପଣଙ୍କ ପଡ଼ିଶା ଘର ତାର ସେ ପରମ ଶତ୍ରୁ। ଏଥର ମିଳିଲେ ତଥାପି ଆପଣ ସନ୍ତୁଷ୍ଟ ନୁହନ୍ତି। ଆଉ ଯୋଡ଼ିଏ ଉଦାହରଣ ଦେଉଛି। ଏପଟେ ଡାହାଣ ପଟେ ଯିବା, ଓଡ଼ିଶା ଆଜ୍ଞା, ଆନ୍ଧ୍ରପ୍ରଦେଶ ପୋଲଭରମ। ବାଁ ପଟେ ଯିବା ଆଜ୍ଞା, ଆଳୁ ପାଇଁ ପଶ୍ଚିମବଙ୍ଗ, ଦୁଇ ପଡ଼ୋଶୀ। ଦେଶ କଥା ଚିନ୍ତା କରିବା ଆଜ୍ଞା, ଏପଟେ ପାକିସ୍ତାନ, ସେପଟେ ଚାଇନା। କମନ୍ ଫ୍ରେଣ୍ଡ ଏନିମି ହେଲା ଭାରତ। So enemy's enemy is friend, so neighbours. ଆପଣ ନେଇର ପଡ଼ୋଶୀ ରାଷ୍ଟ୍ର ହଉ, ପଡ଼ୋଶୀ ପ୍ରଦେଶ ହଉ, ଆଉ ସାମାଜିକ ସ୍ତରରେ ପଡ଼ୋଶୀ ଘର ହଉ, ଇଏ ହେଲା ଦ୍ୱିତୀୟ ଆଜ୍ଞା। ତୃତୀୟ, ମୋ ଅପେକ୍ଷା ଆପଣ ଭଲ ଜାଣିଛନ୍ତି। ଖାଲି ଜ୍ୟୋତିଷ ପାଠଟା ପଢ଼ିଛୁ ବୋଲି କହୁଛି, ଆପଣଙ୍କୁ ଟିକେ ସଚେତନ କରିଦେଉଛି। ଆପଣ ମୋ ଅପେକ୍ଷା ଭଲ ଜାଣିଛନ୍ତି। ସମବ୍ୟବସାୟୀ, where the interest will be clash. ଦୁଇଟି ଜ୍ୟୋତିଷ, ଦୁଇଟି ଓକିଲ, ଦୁଇଟି ଶିଳ୍ପପତି, ଦୁଇଟି ରାଜନେତା, ଆଉ ଦୁଇଟି ବିଭିନ୍ନ ସଂସ୍ଥାର ମୁଖ୍ୟ, ଏପରିକି ଦୁଇଟି ଭିକାରୀ ରବିବାର ଦିନ ଆପଣଙ୍କ ଦ୍ୱାରା ଆପଣଙ୍କ ୟୁନିଟ୍କୁ ଆସିଥିବେ, ଆପଣ ଗାଳି କରିବେ, where the interest will clash. ତମେ ତ ଆର ୟୁନିଟ୍ରେ ମାଗୁଥିଲ, ଏପଟେ କାହିଁକି ଆସିଲ? ମନ୍ଦିରରେ ଦିଅନ୍ତୁ, ଜଣକୁ ଦେବେ, ଅନ୍ୟକୁ ନଦେଲେ ଅଭଦ୍ର ଭାଷାରେ ଗାଳି ଶୁଣିବେ। କିନ୍ତୁ ତମେ କଲିଗ୍ସ ହେଲା, ଯେଉଁଟା ଇଣ୍ଟରେଷ୍ଟ କ୍ଲାସ୍ ହେବ, ଆପଣ ଚାହୁଁଥିବେ, ସେ ଚାହୁଁଥିବ ଇଣ୍ଟରେଷ୍ଟ ଆଜ୍ଞା, କିନ୍ତୁ ସିଏ ହେଲା ଆପଣଙ୍କର ସମ ବ୍ୟବସାୟୀ, ସମବୃତ୍ତି ସମ୍ପନ୍ନ। ଇଏ ହେଲା ତିନି ଆଜ୍ଞା। ଚତୁର୍ଥ, ଆପଣ ମୋ ଅପେକ୍ଷା ଭଲ ଜାଣିଛନ୍ତି, ଆହୁରି ଅପେକ୍ଷା ରହିଛନ୍ତି ମୁଁ କ'ଣ କହିବି ବୋଲି। ବନ୍ଧୁବାନ୍ଧବ ଆଜ୍ଞା, ରକ୍ତ ସମ୍ପର୍କୀୟ ବନ୍ଧୁ ଆଜ୍ଞା। ରକ୍ତ ସମ୍ପର୍କୀୟ ବନ୍ଧୁ ମଲା ଘରେ ଥିବେ, ଭୋଜି ଘରେ ଥିବେ, ଅନ୍ୟ ଲୋକ କିଏ ଆସିବେନି ଆଜ୍ଞା। ଶୁଦ୍ଧ କ୍ରିୟା, ବିବାହ, ବ୍ରତ, ଗୃହ ପ୍ରତିଷ୍ଠା, କିନ୍ତୁ ଆପଣଙ୍କର ଉନ୍ନତି ସେମାନେ ଚାହିଁବେନି। ଆପଣଙ୍କ ପିଲା ଭଲ ପାଠ ପଢ଼ିବାକୁ ହେବନି, ଆପଣଙ୍କ ଛୁଆ ବିଦେଶ ଯିବାକୁ ହେବନି, ଆପଣ ପ୍ରତିଷ୍ଠା ହେବାକୁ ପଡ଼ିବେନି। ସିଏ ହେଲା ଆଜ୍ଞା ରକ୍ତ ସମ୍ପର୍କୀୟ। ଇଏ ଗୋଟିଏ ଶତ୍ରୁ ଆଜ୍ଞା। ଆପଣ ଜାଣିଛନ୍ତି, ମୁଁ ଖାଲି ସେ ଘିଅ ବସିଲା ପରି ଟିକେ ସଚେତନ କରି ତରଳେଇ ଦେଉଛି, ଆପଣ ସଚେତନ ରହିବେ। ସିଏ ହେଲା ରକ୍ତ ସମ୍ପର୍କ। ଆଉ ଗୋଟିଏ ଦୈନନ୍ଦିନ ଜୀବନ ଆଜ୍ଞା। ଦୈନନ୍ଦିନ ଜୀବନ ନିମ୍ନ ଶ୍ରେଣୀରୁ ଉଚ୍ଚ ଶ୍ରେଣୀ ପର୍ଯ୍ୟନ୍ତ ପ୍ରତ୍ୟେକ କ୍ଷେତ୍ରରେ ପ୍ରତିଦିନ ଆପଣ ତା ସହିତ ସଂଶ୍ଳିଷ୍ଟ। କିଏ ଆଜ୍ଞା? ଅର୍ଥର ଦେଣ ନେଣ ସମ୍ପର୍କ, ଦି ଟ୍ରାଞ୍ଜାକ୍ସନ୍ ଅଫ୍ ମନି। ଯୋଉଟା ଅର୍ଥର ଦେଣ ନେଣ ସମ୍ପର୍କ ଅଛି, ସେ ଶତ୍ରୁତା। ଟଙ୍କା ମାଗିବେ, ଧାର ମାଗିବେ, ନଦେଲେ ଶତ୍ରୁ। ଟଙ୍କା ନେଇ ଆସିବେ, ଠିକ ସମୟରେ ପରିଶୋଧ କରିପାରିବେ ନାହିଁ, ଶତ୍ରୁତା ଆଜ୍ଞା। ଦି ଟ୍ରାଞ୍ଜାକ୍ସନ୍ ଅଫ୍ ମନି, ଅର୍ଥର ଦେଣ ସମ୍ପର୍କ ସତର୍କ। ଆଉ ଗୋଟିଏ ଆପଣ ଭୋଗୁଛନ୍ତି କିନ୍ତୁ କହିବା ପାଇଁ ନାରାଜ। ଆପଣ ଯାହାକୁ ସାହାଯ୍ୟ କରିଥିବେ, ସିଏ ଆଉ ଗୋଟିଏ ଶତ୍ରୁ ଆଜ୍ଞା। ସେ କାହିଁକିନା ଆପଣଙ୍କ ସାହାଯ୍ୟ ପାଇଗଲା ପରେ କାଳେ ଆପଣ କ୍ରେଡ଼ିଟ୍ ନେଇଯିବେ, ପ୍ରଶଂସା ନେଇଯିବେ, ତେଣୁ ସେ ଆରମ୍ଭରୁ ଆପଣଙ୍କ ଶତ୍ରୁତା କରିବେ କାମଟିଏ ସାହାଯ୍ୟଟା ପାଇଲା ପରେ। ଆଉ ଶେଷ ଶତ୍ରୁ ମୁଁ ଆପଣଙ୍କୁ କହିବି, ଆପଣ ଭଲ ଭାବେ ଜାଣିଛନ୍ତି, ସିଏ ହେଲା କ୍ରୋଧ, ଆଙ୍ଗର, ଗୁସ୍ସା, ସପ୍ତମ ଶତ୍ରୁ। ଏ ଯେଉଁ ସାତଟି ଜିନିଷ ମୁଁ ଆପଣଙ୍କୁ ଉପସ୍ଥାପନା କଲି, ସାତଟା ଯାକ ଆମ ନିୟନ୍ତ୍ରଣାଧୀନ ନାହିଁ। ଆପଣ କ'ଣ ଯେଉଁଠି ଘର ରହିବେ, ପଡ଼ିଶା ଘର କିଏ ରହିବେନି? ଆପଣଙ୍କର ଭାଇ ରହିବେନି? ଅସୁବିଧାରେ ପଡ଼ିଲେ ସାହାଯ୍ୟ କରିବେନି? ଆପଣ ଯେଉଁ ବୃତ୍ତି କରୁଛନ୍ତି, କିଏ କରିବେନି? ଇଏ ସବୁ ଆଜ୍ଞା। କିନ୍ତୁ ଗୋଟିଏ ଜିନିଷ ଆମ ନିୟନ୍ତ୍ରଣରେ ଅଛି, ଆମେ ନିୟନ୍ତ୍ରଣ କରୁନି, ସିଏ ହେଲା କ୍ରୋଧ, anger. Anger is one step backward to danger. କେମିତି ଆଜ୍ଞା? ମୁହଁ ଲାଲ କଥା କହୁନି ଆଜ୍ଞା। କେମିତି ଶତ୍ରୁ ହବ କ୍ରୋଧ? ଆପଣ ଲେଖୁନାହାନ୍ତି, DANGER, danger. Anger is one step backward to danger. If you delete the D, then anger comes. ଏସବୁ ଜାଣି ମଧ୍ୟ ଆମେ ତାକୁ ନିୟନ୍ତ୍ରଣାଧୀନ କରୁନେ। ଆପଣ ମୋ ଅପେକ୍ଷା ଭଲ ଜାଣିଛନ୍ତି। ମୁଁ ଆହୁରି ବ୍ୟାଖ୍ୟା କରି କହିବି। ଦିଆସିଲି ଆପଣ ଲଗାଉଛନ୍ତି ଆଜ୍ଞା, କାଗଜପତ୍ରକୁ ଜଳାଉଛନ୍ତି। ଆପଣ ଦେଖିବେ, ଯେତେବେଳେ ଦିଆସିଲି ଲଗାଉଛନ୍ତି, ପ୍ରଥମେ ଦାରୁ କାଠି ଜଳିଲା ପରେ ଅନ୍ୟ ଜିନିଷ ଜଳୁଛି। ଆପଣ କ୍ରୋଧ ହେବେ, ଆପଣ ପ୍ରଥମେ ଜଳିଗଲେ, ଦ୍ୱିତୀୟରେ ଅନ୍ୟକୁ ଜଳେଇଲେ। କ୍ରୋଧ। ଏ ଯେଉଁ କଥା କହିଲି, ଯେଉଁ ସାତଟି ଶତ୍ରୁ ଜ୍ୟୋତିଷ ଶାସ୍ତ୍ରର ଷଷ୍ଠ ଘରୁ ନିଆଯାଇଛି, ଏଣୁ ସିଏ ଆପଣଙ୍କୁ ଉନ୍ନତି କରିବ, ସିଏ ହିଁ ଆପଣଙ୍କୁ ଅବନତି କରାଇବ। ଏହି ପରିପ୍ରେକ୍ଷୀରେ ମୁଁ କହିବି, ଶତ୍ରୁକୁ ନିପାତ କରିବା, ଯଦି ପ୍ରତ୍ୟେକ କ୍ଷେତ୍ରରେ ପ୍ରତିକାର ପ୍ରତିଷେଧକ ବ୍ୟବସ୍ଥା ରହିଛି, ଏଲୋପାଥି, ହୋମିଓପାଥି, ନେଚୁରୋପାଥି, କିନ୍ତୁ ମୁଁ ସିମ୍ପାଥି କଥା କହୁଛି। I don't believe allopathy, homeopathy, naturopathy, that is sympathy. ଆପଣ ହନୁମାନଙ୍କୁ ପୂଜା କରିବେ, ହନୁମାନଙ୍କର ଗାୟତ୍ରୀ ମନ୍ତ୍ର ପଢ଼ିବେ। ଓମ୍ ରାମଦୂତାୟ ବିଦ୍ମହେ ବାୟୁପୁତ୍ରାୟ ଧୀମହି ତନ୍ନୋ ହନୁ ପ୍ରଚୋଦୟାତ୍। ହନୁମାନଙ୍କ ପାଖରେ ନିଜର ନାମ ଗୋତ୍ରରେ 108 ଖଣ୍ଡ ତୁଳସୀ ଅଭିମନ୍ତ୍ରିତ କରିବେ। କିମ୍ବା ଅଷ୍ଟଧାତୁ ନିର୍ମିତ ବଗଳା ଯନ୍ତ୍ରକୁ ମଙ୍ଗଳବାର ଦିନ ସ୍ଥାପନ କରିବେ। ବଗଳାଙ୍କ ମନ୍ତ୍ର ପଢ଼ିବେ, ଓମ୍ ହ୍ଳୀಂ ବଗଳାମୁଖୀ ସର୍ବଦୁଷ୍ଟାନାମ ବାଚମ ମୁଖମ ପଦମ ସ୍ତମ୍ଭେୟ ଜିହ୍ୱାମ କୀଳୟ କୀଳୟ ବୁଦ୍ଧିମ ବିନାଶାୟ ଓମ୍ ହ୍ଳୀಂ ଫଟ୍ ସ୍ୱାହା। ଏଇ ମନ୍ତ୍ରକୁ 21 ଥର ପଢ଼ିବେ। ଆପଣ ମନେ ମନେ ପ୍ରଶ୍ନ ପ୍ରସ୍ତୁତ କରିସାରିବେଣି। ସାର୍ ତ କହିଲେ ଶତ୍ରୁ କଥା, ବୃତ୍ତି କଥା ତ ପଛରେ କହିବି କହିଲେ। ଷଷ୍ଠ ଘରୁ ଯଦି ଆମେ ଯଦି ଇମିଡ଼ିଏଟ୍ ଚିନ୍ତା କରିବା, ସାର୍ଙ୍କୁ ପଚାରିବା, ଆଜ୍ଞା ଶତ୍ରୁ ଯେମିତି ବ୍ୟାଖ୍ୟା କଲେ ମିତ୍ରକୁ ଟିକେ ସେମିତି ବ୍ୟାଖ୍ୟା କଲେ ହେବନି? ହବ ଆଜ୍ଞା। 6 ଘରୁ ଶତ୍ରୁ, 4 ଘରୁ ମିତ୍ର। ଚତୁର୍ଥ ଘର ହେଲା ଆପଣଙ୍କର ସାଙ୍ଗ ସାଥୀ, ମିତ୍ରତା, ମା, ଘର ଦ୍ୱାର, ଏସବୁ ଜିନିଷ ସୁଖ ଚତୁର୍ଥ ଘରୁ। ହେଲେ ବ୍ୟାଖ୍ୟା ଶତ୍ରୁ ପାଇଁ ଯେମିତି ଆଖ୍ୟା କଲେ, ଆମେ କାହାକୁ ବନ୍ଧୁ ବୋଲି ଭାବିବା ଆଜ୍ଞା? ଶାସ୍ତ୍ର ଅନୁମୋଦିତ କଥା, Adversity is quite balance to weight the friendship। ଅଭାବ, ଅସୁବିଧା, ବିପଦ ହିଁ ପ୍ରକୃତ ମାନଦଣ୍ଡ ଯୋଉଟାକି ବନ୍ଧୁତ୍ୱକୁ ତୁଳନା କରାଯାଇପାରେ। ହେଲା ପରୀକ୍ଷା ଆଜ୍ଞା, ଆଜିକାଲି ମିଳିବା କଷ୍ଟ। ଆମେ କହୁଛେ ଶ୍ରୀକୃଷ୍ଣଙ୍କୁ, ଅର୍ଜୁନଙ୍କୁ ମଧ୍ୟ କହୁଛେ ସଖା, କିନ୍ତୁ ତାକୁ ବ୍ୟାଖ୍ୟା କରାଯାଇଛି ପ୍ରକୃତରେ ସେମାନେ ବନ୍ଧୁ ନୁହନ୍ତି। ନା କାହିଁକି ଆଜ୍ଞା? ନା ଆଜ୍ଞା, ଯେତେବେଳେ ଯୁଦ୍ଧ ସରିଲା, ଶ୍ରୀକୃଷ୍ଣ ତ ଅର୍ଜୁନଙ୍କୁ ଧନୁଟା ମାଗିଦେଲେ। ଆଗରୁ ମାଗିଥିଲେ କ'ଣ ହେଇନଥାନ୍ତା? ଓ କାମ ସରିଗଲା, କିନ୍ତୁ ସିଏ ତାଙ୍କର ସଖା ପୁଣି ହେଇପାରିଲେ ନାହିଁ। ତେଣୁ ଏଇ ପରିପ୍ରେକ୍ଷୀରେ ମୁଁ କହିବି, ମିତ୍ରକୁ ଜାଣିବେ କେମିତି? ଆଜିକାଲି ମିତ୍ରକୁ କଷଟି ପଥରରେ ମଧ୍ୟ ପରି। ଆଗ କାଳରେ କ'ଣ ହେଉଥିଲା? ସୁନା ଯେତେବେଳେ ଡୁପ୍ଲିକେଟ୍ ହେଉଥିଲା, ଆପଣମାନେ କଷଟି ପଥରରେ କଷୁଥିଲେ ଯେ ଆପଣଙ୍କର ଖାଦ, ଗଞ୍ଜାମୀ ଭାଷାରେ ତାକୁ ରାମି କୁହନ୍ତି। କେମିତି ଜାଣିବା ବୋଲେ କଷଟି। କିନ୍ତୁ ବର୍ତ୍ତମାନ ସୁନା ଅରିଜିନାଲ ଆଜ୍ଞା, କିନ୍ତୁ କଷଟି ପଥର ଡୁପ୍ଲିକେଟ୍ ହେଇଗଲାଣି। କେତେବେଳେ କଷଟି ପଥର ଅରିଜିନାଲ, ସୁନା ଡୁପ୍ଲିକେଟ୍ ହେଇଗଲାଣି। ବର୍ତ୍ତମାନ ପରିପ୍ରେକ୍ଷୀରେ ପରିବେଶ ଦୂଷିତ ହେଲାଣି। ମୋର କହିବାର ହେଲା, ମିତ୍ରକୁ ଚିହ୍ନିବା କେମିତି? ତେଣୁ ଯେମିତି ଶତ୍ରୁକୁ 6 ଘରୁ ନେବା, ମିତ୍ରକୁ ସେମିତି 4 ଘରୁ ନେବା। କିନ୍ତୁ ସେଇ ଭାବରେ ଯଦି ମିତ୍ର କଥା ଚିନ୍ତା କରିବା, ମୁଁ ଆପଣଙ୍କୁ କହିବି, ଆଜିର ଦୈନନ୍ଦିନ ଜୀବନ କ୍ଷେତ୍ରରେ ମିତ୍ର ଆଜ୍ଞା, ଯେଉଁମାନେ ଇଂଲିଶ ମିଡ଼ିୟମ ପାଠ ପଢ଼ୁଛନ୍ତି ବା ସାଙ୍ଗସାଥିରେ ଆଜ୍ଞା ଆମର ବେଷ୍ଟ ଫ୍ରେଣ୍ଡ, ଇଭେନ୍ ଶତ୍ରୁକୁ ଆଜ୍ଞା, ମୁଁ ଯେଉଁ ବୃତ୍ତିରୁ ଆସିଛି, ବିରୋଧୀ ଦଳ ନେତା ଆମ ପଡ଼ିଶା ଘର, ଭୋଜି ଘର ଆଉ ସବୁ ପ୍ରକାର ମାନେ ସମ୍ପର୍କ ତୁଟେଇ ଦେଇଥିବ ନିର୍ବାଚନରେ, କିନ୍ତୁ ସରକାରର କ୍ଷମତାଶୀଳ ନହେଲେ ତାଙ୍କ ସାହାଯ୍ୟରେ ସରକାର କରିଦେବେ। ଏପଟେ ଗାଁ ଗହଳିରେ ଶତ୍ରୁତା ଥିବ, ପଡ଼ିଶା ଘରେ ଖାଣ ପିଅଣ, ବନ୍ଧୁ ବାନ୍ଧବ, ମୃତ୍ୟୁ ସବୁ ବନ୍ଦ ହେଇଯାଇଥିବ, କିନ୍ତୁ ତାଙ୍କର ଯଦି ଉପସ୍ଥିତି ବିଧାନସଭା ଲୋକସଭାରେ ଆବଶ୍ୟକ ପଡ଼ିଲା, ତାଙ୍କର ସାହାଯ୍ୟ ନେଇଯିବେ। କିନ୍ତୁ ଆମର ସମ୍ପର୍କ ତୁଟିଲା। କ'ଣ ଭାଷଣ? ଭାଷଣ ହେଲା, ଦେଶର ସାମୂହିକ ଉନ୍ନତି ପାଇଁ ଆମ ଭିତରେ ଥିବା ମତାନ୍ତର ମନାନ୍ତରକୁ ଜଳାଞ୍ଜଳି ଦେଇ ସରକାର ଗଠନ ପାଇଁ ଆମେ ବାହାରୁ ସମର୍ଥନ କରୁ। ଆମର ସମ୍ପର୍କ ସବୁ ତୁଟିଲା ଆଜ୍ଞା। ବର୍ତ୍ତମାନ ଯାହା ଚାଲିଛି ସମାଜରେ। ହେଲେ ବନ୍ଧୁକୁ ଜାଣିବା କେମିତି? ବନ୍ଧୁକୁ ଜାଣିବା ପାଇଁ କଷଟି ପଥର ହେଲା ବିପଦ। ତାକୁ ଇଂରାଜୀରେ ବହୁତ ଲୋକ କହୁଛନ୍ତି ଫ୍ରେଣ୍ଡ ବୋଲି। ତାକୁ ମୁଁ ତାକୁ ସନ୍ଧି ବିଚ୍ଛେଦ କରୁଛି ଯେ FRI fry, END end। ବହୁତ ଲୋକ ପଚାରେ ମୁଁ, ଆପଣ chicken fry, mutton fry, mushroom fry ଖାଆନ୍ତି ନା? ଖାଆନ୍ତି ଆଜ୍ଞା। ସେଥିରେ ଆପଣ ଦେଖିବେ ସ୍ପାଇସେସ୍ ଅଧିକ ଆଉ ଅଲଗା ଜିନିଷ କମ୍। ଫ୍ରାଇ କରିଦେଲା ପରେ ତାପରେ ଏଣ୍ଡ ଆଜ୍ଞା। ଆଜିକାଲିର ସାଙ୍ଗମାନେ ଆପଣଙ୍କ ଠାରୁ ସମସ୍ତ ପ୍ରକାର ସୁବିଧା ସୁଯୋଗ ଉପଲବ୍ଧି କରି ନେଲା ପରେ, ଆପଣଙ୍କୁ ଫ୍ରାଇ କରିସାରିଲା ପରେ ଏଣ୍ଡ କରିଦିଅନ୍ତି। ଇଏ ଫ୍ରେଣ୍ଡର ସଂଜ୍ଞା ବୋଲି ବର୍ଣ୍ଣନା କରାଯାଇଛି। କିନ୍ତୁ ଆମେ ଜ୍ୟୋତିଷ ଶାସ୍ତ୍ରକୁ ଯଦି ଆସିବା ଚତୁର୍ଥ ଗୃହକୁ, ତାହେଲେ ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଦେବି ଯେ ପ୍ରକୃତରେ ବନ୍ଧୁ କିଏ? ଆପଣ ତ ମୁଁ ତ ଚତୁର୍ଥ ଘର କଥା କହିଲି। ଚତୁର୍ଥଟା ରାଶି ଚକ୍ରରେ ମେଷଠୁ କର୍କଟ, ଯାହାର ଯୋଉ ଲଗ୍ନଠୁ ଚତୁର୍ଥ ଘର ଆପଣ ନେବେ। ତେଣୁ ମନୁଷ୍ୟର 3 ଜଣ ହେଲେ ଅନ୍ତରଙ୍ଗ ବନ୍ଧୁ। ଆପଣମାନେ ନିଷ୍ପତ୍ତି କରିବେ, ମୁଁ ଉପସ୍ଥାପନା କରିବି। ଭୁଲ ଥିଲେ ମୋତେ ନିଜେ କହିଲେ ମୁଁ ନିଜକୁ ସଂଶୋଧନ କରିବି, ନାଇଁ ଯଦି ଠିକ୍ ଆପଣ ତା ଗ୍ରହଣ କରିବେ। ଥରେ ବନ୍ଧୁ ଗଲେ, ପଚାରିଲେ ଯେ ଆଜ୍ଞା, ଜ୍ୟୋତିଷ ପାଖକୁ ଯାଇଥିଲି ଆଉ ସିଏ କହିଲେ ଶତ୍ରୁତା ଆଚରଣ କଥା କହିଲେ, ଆମ ସହିତ ମତାନ୍ତର ମନାନ୍ତର କଥା କହିଲେ। ମୋତେ ପଚାରିଲେ, ଆପଣଙ୍କର ବନ୍ଧୁ କିଏ ଅଛି? ମୁଁ କହିପାରିଲିନି ଆଜ୍ଞା। ବୋଲେ ଆଜ୍ଞା, ମନୁଷ୍ୟର ତିନୋଟି ହେଉଛି ପ୍ରକୃତ ବନ୍ଧୁ। କିଏ ସେମାନେ? ନା ପ୍ରଥମ ବନ୍ଧୁ, ମୁଁ ଆଇନ ବ୍ୟବସାୟ ସହିତ ଜ୍ୟୋତିଷ ଶାସ୍ତ୍ରକୁ ସାମଞ୍ଜସ୍ୟ ରଖି କହିବାକୁ ଚାହିଁବି। ଜଣେ ବନ୍ଧୁ ଗଲେ, ତିନୋଟି ବନ୍ଧୁ ତାଙ୍କ ଜୀବନରେ, ପ୍ରଥମ ବନ୍ଧୁଙ୍କ ପାଖକୁ ଗଲେ, ଆପଣଙ୍କର ଅନୁରୋଧ କଲେ, ମୁଁ ଟିକେ ବିପଦରେ ପଡ଼ିଛି, ମୋତେ ଟିକେ ସାହାଯ୍ୟ କର। ନା ନା, କି ପ୍ରକାର ସାହାଯ୍ୟ? କିଛି ନାହିଁ, ସହଜ। ଅଦାଲତକୁ ଯିବ, ମୋ ସପକ୍ଷରେ ସାକ୍ଷୀ ଦେବ। ସେ ହାତ ଯୋଡ଼ିଲେ, ଆଜ୍ଞା, ଶାସ୍ତ୍ର କହିଲେ, ଟିଭିରେ ଦେଖୁଛନ୍ତି, ଜ୍ୟୋତିଷ ଫୋତିଷ ସବୁ ଉପସ୍ଥାପନା କରୁଛନ୍ତି, କାହା ପାଇଁ ଜାମିନଦାର ହେବ ନାହିଁ, କାହା ପାଇଁ ସାକ୍ଷୀ ପଡ଼ିବ ନାହିଁ, କାହା ପାଇଁ ବେଇଲର ହେବ ନାହିଁ, ତାକୁ କ୍ଷମା କରିବେ। ମୁଁ ଆପଣଙ୍କର ସ୍ୱୀକୃତିପ୍ରାପ୍ତ ବନ୍ଧୁ ଥିଲି, ଅଛି, ରହିବି, କିନ୍ତୁ ଦୟା କରିବେ, ମୁଁ କୋର୍ଟକୁ ଯାଇପାରିବିନି। ପ୍ରଥମ ବନ୍ଧୁ ମନା କଲେ, ଟିକେ ମନ ଟିକେ କଷ୍ଟ ହେଲା। ତାପରେ ଦ୍ୱିତୀୟ ବନ୍ଧୁ ଯିଏକି ତାଙ୍କ ନିକଟତ୍ୱ ଗଲେ, ତାଙ୍କୁ ସେଇ କଥା କହିଲେ। ଆଜ୍ଞା, ସେ ମନା କଲା, ଭାଇ, ତମେ କ'ଣ କରିବ? ନା, ସେ ଠିକ୍ କହିଛନ୍ତି। ନା, ଆପଣ କ'ଣ ଆସିବେନି? ନା, ମୁଁ ଯିବାର କଥା ନାହିଁ, କିନ୍ତୁ ସେ ଠିକ୍ କହିଛନ୍ତି। ଯଦି ମନ କଷ୍ଟ କରୁଛ, ମୁଁ ଯିବି, କିନ୍ତୁ କୋର୍ଟର ବାରଣ୍ଡା ପନ୍ତେ ଯିବି, ଭିତର ପନ୍ତେ ଯିବି ନାହିଁ। ଠିକ୍ ଅଛି, କାମ ତ ମୋର ହବନି। ଯଦି ବାରଣ୍ଡା ପନ୍ତା ଆସିବ, ଭିତରକୁ ଯିବନି, ସାକ୍ଷୀ ଦେବନି, ମୋର ତ କାମ ହବନି। ତେଣୁ ତମ ସହିତ ମୁଁ ନିର୍ଭରଶୀଳ ହେବା ଉଚିତ ନୁହଁ। ଶେଷ ବନ୍ଧୁଙ୍କ ପାଖକୁ ଗଲେ, ତାପରେ ସବୁ କଥା ବର୍ଣ୍ଣନା କଲେ। ଆଜ୍ଞା, ଏହା କଥା ଆପଣ ଜାଣିଛନ୍ତି, ଜୀବନରେ ମୋର ତିନୋଟି ବନ୍ଧୁ। ପ୍ରଥମ ବନ୍ଧୁ କହିଲେ ଯେ ମୁଁ ତୁମର ସ୍ୱୀକୃତିପ୍ରାପ୍ତ ବନ୍ଧୁ ଥିଲି, ଅଛି, ରହିବି, କିନ୍ତୁ ସାଙ୍ଗରେ ଯିବିନି। ଦ୍ୱିତୀୟ ବନ୍ଧୁ କହିଲେ ଯେ ମୁଁ ଅଦାଲତର ବାରଣ୍ଡା ପନ୍ତେ ଯିବି, କୋର୍ଟ ଭିତରକୁ ଯିବିନି, ମୋତେ ଭୟ ଲାଗିବ ଓକିଲ ବିଚାରପତିଙ୍କୁ ଦେଖିକିରି, କାମ ହବନି। ମୁଁ ଆପଣଙ୍କ ପାଖକୁ ଆସିଲି, ଆପଣ ଯଦି ନାରାଜ। ଜ୍ୟୋତିଷ ଶାସ୍ତ୍ର କଥା ବର୍ଣ୍ଣନା କଲି। ସିଏ ତ କହିଲେ ଷଷ୍ଠ ଘରୁ ଶତ୍ରୁ, ଚତୁର୍ଥ ଘରୁ ମିତ୍ର। ଆଜ୍ଞା, ଚତୁର୍ଥ, ଷଷ୍ଠ, ଚାରି, ପାଞ୍ଚ, ଛଅ, ତିନୋଟି ଆଜ୍ଞା। ତୃତୀୟ ଦୃଷ୍ଟିରେ ବି ଶନି ଦେଖିପାରିବେ। କିନ୍ତୁ ଆଜ୍ଞା, କ'ଣ କରାଯିବ? ନା, ମୁଁ ଆତ୍ମହତ୍ୟା କରିବି, ଆଲ୍ଟରନେଟ୍ କିଛି ନାହିଁ। କାହିଁକି ଆଜ୍ଞା? ଆପଣ ଯୋଉଠିକି ଡାକିବେ, ତୃତୀୟ ବନ୍ଧୁ କହିଲେ, ଆପଣ ଯୋଉଠିକି ଆମନ୍ତ୍ରଣ କରିବେ ମୁଁ ଯିବି, ଆପଣ ଯେମିତି ଚାହିଁବେ ସେମିତି କହିବି, ଆପଣଙ୍କ ସପକ୍ଷରେ ଉପସ୍ଥାପନା କରିବି। ସରିଲା, ଆନନ୍ଦରେ ଆସିଲେ। ତାହେଲେ ସେ ପଚାରିଲେ, ତିନି ବନ୍ଧୁ କିଏ? ଆମେ ବନ୍ଧୁ କଥା ଆଲୋଚନା କରୁଥିଲେ, ଜ୍ୟୋତିଷ ଶାସ୍ତ୍ର କଥା। ଚତୁର୍ଥରୁ ସେ ତିନି ବନ୍ଧୁ ଜାଣିଛନ୍ତି ଆଜ୍ଞା? ପ୍ରଥମ ବନ୍ଧୁ ଯିଏ କହିଲେ ମୁଁ ଥିଲି, ଅଛି, ରହିବି, କିନ୍ତୁ ଯିବି ନାହିଁ ଆପଣଙ୍କ ସାଙ୍ଗରେ, ସେ ପ୍ରଥମ ବନ୍ଧୁ ହେଲା ସମ୍ପତ୍ତି, ପୌତ୍ରିକ ସମ୍ପତ୍ତି। ଗୋସାଇଁ ବାପା, ବାପା ପୁଅ ନାଁରେ କବଲାରେ ଚାଲିବ, କିନ୍ତୁ ସିଏ ଆପଣଙ୍କ ସହିତ ଯିବନି। ସୋ ପ୍ରଥମ ବନ୍ଧୁ ହେଲା ସମ୍ପତ୍ତି। ଦ୍ୱିତୀୟ ବନ୍ଧୁ କହିଲେ ମୋତେ ଭୟ ଲାଗୁଛି ଅଦାଲତ, କଳା କୋର୍ଟ, ବିଚାରପତି, ବାରଣ୍ଡା ପନ୍ଥ ଯିବି। ଦ୍ୱିତୀୟ ବନ୍ଧୁ ହେଲେ ମରିଗଲା ପରେ ଯିଏ ଖାନ୍ଦରେ ସଂସାରକୁ ନିଏ ଦାହ କରିବା ପାଇଁ। ନିଜେ ତ ଆଉ ଦାହ ହେବେ ନାହିଁ, ସେ ତ ସତୀଦାହ ପ୍ରଥା ନୁହଁ, ନିଜେ ଗାଧେଇବେ ଆସିବେ, କାହିଁକିନା ସେ ଜାଣିଛନ୍ତି ଏ ପଥର ପଥିକ ମୋତେ ହେବାକୁ ପଡ଼ିବ। ତେଣୁ ସିଏ ଦାହ କରିକି ପଳେଇ ଆସିଲେ, ଦ୍ୱିତୀୟ ବନ୍ଧୁ ଆଜ୍ଞା। ଆଉ ତୃତୀୟ ବନ୍ଧୁ ଯେଉଁ ଆପଣଙ୍କୁ କହିଲେ ଯେ ମୋତେ ଯୋଉଠିକି ଡାକିବ ମୁଁ ଯେମିତି ଯିବି, ଆପଣ ଯେମିତି ଚାହିଁବେ, ସେ ହେଲା ଆପଣ କରିଥିବା କର୍ମ। ଆପଣଙ୍କର ଆତ୍ମା ପରମାତ୍ମାଙ୍କ ସହିତ ଲୀନ ହେବ। ଆପଣଙ୍କର କର୍ମ ନେଇ, ଆପଣଙ୍କ ପ୍ରାରବ୍ଧ କର୍ମ ନେଇ ଆପଣ ଜନ୍ମ କରିବେ। ତେଣୁ ଏଇ ଶାସ୍ତ୍ର କଥା ମଧ୍ୟ ଜ୍ୟୋତିଷ ଶାସ୍ତ୍ରରେ ଅକ୍ଷରେ ଅକ୍ଷରେ ପ୍ରତିଫଳିତ ହେଇଛି। ତେଣୁ ଏଥିରେ ତିଳେ ମାତ୍ର, କିନ୍ତୁ ଆମେ ଗବେଷଣା କରୁନେ, ଆମେ ବିଭ୍ରାନ୍ତିକର ତଥ୍ୟ ପରିବେଷଣ କରୁଛେ। ବନ୍ଧୁ କଥା ସେଥିରେ ବର୍ଣ୍ଣନା କରାଯାଇଛି, ଶତ୍ରୁ କଥା ବର୍ଣ୍ଣନା କରାଯାଇଛି। ଏପରିକି ଯେଉଁ ଆପଣମାନେ ନିଦାନ ଜନିତ ଆଜିକାଲି ରୋଗ, ଏଣ୍ଡୋସ୍କୋପି, ବାୟୋସ୍କୋପି ସବୁ କଥା କୁହାଯାଉଛି, ଆଜ୍ଞା କ୍ୟାନ୍ସର ହେଇଗଲା ଆଜ୍ଞା, ଆଉ ବଞ୍ଚିବନି, ଏ ଯେଉଁ ବିଭିନ୍ନ ପ୍ରକାର, କେବଳ ଅର୍ଥ ଆଜ୍ଞା, ଆଉ କିଛି ନାହିଁ ଆଜ୍ଞା। ଆପଣ ପଚାରନ୍ତୁ, can any doctor will cure his own diseases? ଗୋଟେ ଡାକ୍ତରକୁ ପଚାରନ୍ତୁ, ଆପଣ ନିଜର ଆପଣଙ୍କର ରୋଗ ଚିକିତ୍ସା କରିପାରିବେ କି? ଭଲ କରିପାରିବେ? ରୋଗ ନିଦାନ କରିବେ, ଚିକିତ୍ସା କରିବେ, ଆରୋଗ୍ୟତାଟା ଆପଣଙ୍କ ପାଖରେ ନାହିଁ ଆଜ୍ଞା। ଠିକ୍ ସେହିପରି ଜ୍ୟୋତିଷ ଶାସ୍ତ୍ର କଥା କହିଛି, ଷଷ୍ଠ ହେଲା ରୋଗ, ଅଷ୍ଟମ ହେଲା ଆୟୁ। ଡାକ୍ତର ରୋଗ ନିଦାନ କରିବ, ଚିକିତ୍ସା କରିବ, ଆରୋଗ୍ୟତାଟା ଆଉ ଜଣଙ୍କ ଉପରେ। ଆପଣ ଘରୁ ବାହାରିବା କାମଟା ଆପଣଙ୍କର, ନିର୍ଦ୍ଦିଷ୍ଟ ଜାଗାରେ ପହଞ୍ଚିବା କାମ ଆପଣଙ୍କ ପାଖରେ ନାହିଁ। ସେ ହେଲା ଜ୍ୟୋତିଷ ଶାସ୍ତ୍ର। Everything is a pre ordain and pre destine. ଏହି ପରିପ୍ରେକ୍ଷୀରେ ଜ୍ୟୋତିଷ ଶାସ୍ତ୍ର ଦୈନନ୍ଦିନ ଜୀବନ ଠାରୁ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ପ୍ରତ୍ୟେକ କଥା ପର୍ଯ୍ୟବେସିତ ହେଇଛି। କିନ୍ତୁ ସେଥିପାଇଁ ଲେଖାଯାଇଛି, ଯେତେବେଳେ ଆପଣ ଯାଉଛନ୍ତି ଜ୍ୟୋତିଷଙ୍କ ପାଖକୁ, ଡାକ୍ତରଙ୍କ ପାଖକୁ, ଆଗ ଜ୍ୟୋତିଷ ପାଖକୁ ଗଲେ ଦେଖିବ ଶନିଙ୍କ ସ୍ଥିତି। ଶନି ହେଉଛନ୍ତି ଆୟୁକାରକ ଗ୍ରହ। ଅଷ୍ଟମ ସ୍ଥାନ ହେଉଛି ଆୟୁ ସ୍ଥାନ। ଆୟୁକାରକ ଗ୍ରହ ଶନି ଅଷ୍ଟମ ସ୍ଥାନରେ ଥିବା ଯୋଗୁଁ ଦୀର୍ଘାୟୁ, ମୃତ୍ୟୁ କଥା ତ କହିପାରିବେନି, ସ୍ୱଳ୍ପାୟୁ, ମଧ୍ୟାୟୁ, ଦୀର୍ଘାୟୁ ଶନିଙ୍କୁ ନେବେ। ଶନିଙ୍କ ପାଇଁ ଆମେ କହୁଛେ ଆଜ୍ଞା, ରୁମାଟିଜମ୍ସ, ଅଣ୍ଟା, ପିଠି, ଗଣ୍ଠି, ପାଦ ବଥା ଜନିତ, ଡାକ୍ତର ତ ଆପଣଙ୍କର ଏକ୍ସରେ ପ୍ଲେଟ୍ ଦେଖି କହିବ। ତା ପୂର୍ବରୁ ତାକୁ ପରୀକ୍ଷା ନିରୀକ୍ଷା କରି ଗୋଟେ ଜ୍ୟୋତିଷ କହିପାରିବ ଯେ ଆପଣ କୋଉ ରୋଗରେ ଆକ୍ରାନ୍ତ, ଆରୋଗ୍ୟତା କେବେ ହେବେ, କୋଉ ସମୟ ସୀମା ଭିତରେ ଅଧିବେ। କ'ଣ ଚିକିତ୍ସକଙ୍କୁ କିମ୍ବା ଜ୍ୟୋତିଷଙ୍କୁ କ'ଣ ରୋଗ ହଉନି ଆଜ୍ଞା? ଜ୍ୟୋତିଷ ରୋଗକ୍ରାନ୍ତ ହେଲେ ଚିକିତ୍ସକଙ୍କ ପାଖକୁ ଯାଉଛନ୍ତି, ଚିକିତ୍ସକଙ୍କର ବୃତ୍ତି ନହେଲେ, ଉପାର୍ଜନ ନହେଲେ ସେ ଜ୍ୟୋତିଷ ପାଖକୁ ଯାଉଛନ୍ତି। ଇଏ ଓତପ୍ରୋତ ଭାବେ ଜଡ଼ିତ। ଏଣୁ ଜ୍ୟୋତିଷ ଶାସ୍ତ୍ରଟା ଆମେ ଯଦି ଦେଖିବା, ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗ କ୍ଷେତ୍ରରେ ତାହା ପର୍ଯ୍ୟବେସିତ, ଆମେ ବିଶ୍ୱାସ କରିବାକୁ ବାଧ୍ୟ। ସେଇ ପରିପ୍ରେକ୍ଷୀରେ ମୁଁ କହିବି ଆପଣମାନଙ୍କର ଯେ ପ୍ରଥମ କଥା ହେଲା, ଆପଣଙ୍କର ବହୁତ ଲୋକ ପ୍ରତିବାଦ କରନ୍ତି, ଆମକୁ ଯଦି ପୂଜା ଅର୍ଚ୍ଚନା କରିବା କୁହାଯିବ, ଆପଣ ଟିକେ ସୂର୍ଯ୍ୟକୁ ପୂଜା କରନ୍ତୁ ବୋଲେ, କିଛି ଲୋକ ଥିବେ ତାକୁ ଆପତ୍ତି କରିବେ। ଆଜ୍ଞା, ସୂର୍ଯ୍ୟ କ'ଣ? ସୂର୍ଯ୍ୟ ଦେଖାଯାଉଛନ୍ତି ବୋଲି ସେ ଭଗବାନ ନୁହନ୍ତି। ସୂର୍ଯ୍ୟଙ୍କ ଦ୍ୱାରା ଆମେ ସବୁ ଦେଖିପାରୁଛେ, ସେଥିପାଇଁ ସେ ଭଗବାନ। ସେଇ ପରିପ୍ରେକ୍ଷୀରେ ଜ୍ୟୋତିଷମାନେ କୁହନ୍ତି, କିନ୍ତୁ ଏମାନେ ବିଭ୍ରାନ୍ତିକର ତଥ୍ୟ ପରିବେଷଣ କରନ୍ତି। ଆଜ୍ଞା, ଆପଣ ଭଗବାନଙ୍କୁ ଦେଖିନାହାନ୍ତି, ଆପଣ କାହିଁକି ଲୋକଙ୍କୁ କହୁଛନ୍ତି ଭଗବାନଙ୍କୁ ପୂଜା କରିବେ? କ'ଣ ନ ଦେଖିଲେ ପୂଜା କରୁନାହାନ୍ତି? ଆଜ୍ଞା, ଆପଣ ଦେଖିନାହାନ୍ତି ଗୋଟେ ଜିନିଷକୁ, କିନ୍ତୁ ତା ଦ୍ୱାରା ଆପଣ ବଞ୍ଚିବେ। ଆପଣ ଦେଖିନାହାନ୍ତି, ସ୍ପର୍ଶ କରିପାରିନାହାନ୍ତି। ମୁଁ ବୈଜ୍ଞାନିକ ହେତୁବାଦୀ ସମାଲୋଚନାକାରୀମାନଙ୍କୁ ମୋର ପ୍ରଶ୍ନ, ଆପଣ କ'ଣ ବିଶ୍ୱାସ କରିବେ ନା ଆଜ୍ଞା? ଯଦି ଆପଣଙ୍କର ନାହିଁ, ତାହେଲେ ଅକ୍ସିଜେନର ଅବସ୍ଥା କ'ଣ? ଅମ୍ଳଜାନ ନଥିଲେ ଆପଣ ବଞ୍ଚି ପାରିବେ ନାହିଁ। ଅମ୍ଳଜାନକୁ ଦେଖିଛନ୍ତି? ଦେଖିପାରିନାହାନ୍ତି। ସୋ ଭଗବାନ is equal to ଅମ୍ଳଜାନ। ଏଇ ପରିପ୍ରେକ୍ଷୀରେ ମୁଁ ଆପଣଙ୍କୁ କହିବି, ଜ୍ୟୋତିଷ ଶାସ୍ତ୍ରକୁ ବିଶ୍ୱାସ କରିବା ବିଧେୟ। ବର୍ତ୍ତମାନ ତ ସମୟ ସରିଯାଇଛି, ବିଦାୟ ତ ନେବାକୁ ପଡ଼ିବ। ବିଦାୟ ନେବା ପୂର୍ବରୁ ଦର୍ଶକ ବନ୍ଧୁମାନଙ୍କୁ ମୋର ବିନୀତ ଅନୁରୋଧ, ଆମର ଏଇ କାର୍ଯ୍ୟକ୍ରମ ପ୍ରତ୍ୟେକ ଏପିସୋଡ଼କୁ ବିଭିନ୍ନ ପ୍ରକାର ବିଷୟବସ୍ତୁ ନେଇ ଆଲୋଚନା ପର୍ଯ୍ୟାଲୋଚନା କରାଯାଉଛି। ଆପଣମାନେ ଦେଖନ୍ତୁ, ଯଦି ସ୍ପର୍ଶକାତର ଜିନିଷ ଥିବ ତାକୁ ଅଙ୍ଗେ ଅଙ୍ଗେ ବ୍ୟବହାର କରନ୍ତୁ, ଗ୍ରହଣ କରନ୍ତୁ। ଇଏ ଥିଲା ମୋର ଆଜିର ଉପସ୍ଥାପନା। ପୁଣି ଆସନ୍ତା ଏପିସୋଡ଼ରେ ଏହି ସମୟରେ ପୁଣି ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମ ଶିବାୟ।